ପଞ୍ଚକର୍ମର ପ୍ରଥମ ପର୍ଯ୍ୟାୟ ପ୍ରଥମ ଭେଟି ପ୍ରଥମ ଉପହାର ସେହି ମା ମା ଜଗଜ୍ଜନନୀ ମା ଦୁର୍ଗ ଦୁର୍ଗ ତିନାଶିନୀ ସେଇ ମା ତାରିଣୀ ସେଇ ମା କମଳା ସେଇ ମା ସରଳା ସେଇ ମା ମଙ୍ଗଳା ସେଇ ମା ହିଙ୍ଗୁଳା ସେଇ ମାଙ୍କ ମନ୍ଦିର ସମସ୍ତଙ୍କ ହୃଦୟ ମନ ମନ୍ଦିରରେ ମା ବିରାଜମାନ କରିଥାନ୍ତି ତଥାପି ଆମେ ମାଙ୍କୁ ଦର୍ଶନ କରିବାକୁ ହେଲେ ମାଙ୍କ ମନ୍ଦିରକୁ ଯାଇଥାଉ ତ ଆସନ୍ତୁ ଦର୍ଶନ ବନ୍ଧୁ ଯାତ୍ରା ଶ୍ରୀ ମହାକାଳେଶ୍ୱରର ପ୍ରଥମ ଭେଟି ସେଇ ମାଙ୍କ ମନ୍ଦିରକୁ ତାରିଣୀ ମନ୍ଦିର ସେହି ମନ୍ଦିର ସୁନ୍ଦର ତାରିଣୀ ମନ୍ଦିର ଆହାକି ସୁନ୍ଦର ତାରିଣୀ ମନ୍ଦିର ମନ୍ଦିର ଏମିତି ମନ୍ଦିର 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 ଏମିତି ମନ୍ଦିର କଟକ ଠାରେ ତାରିଣୀ ମନ୍ଦିର କଟକ ଠାରେ ତାରିଣୀ ମନ୍ଦିର ସେହି ମନ୍ଦିର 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 ଏମିତି ମନ୍ଦିର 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 ଏମିତି ମନ୍ଦିର କଟକ ପୀଠରେ ତାରିଣୀ ମନ୍ଦିର କଟକ ପୀଠରେ ତାରିଣୀ ମନ୍ଦିର ସଂସାର ଭଜନ କର
Bye.
أصلنا
Oh,
Sunset.